ଭାଗିରଥୀ ବିଶ୍ୱାଳ ଓ ପପୁନ ଗଣ୍ଣାୟକଙ୍କୁ ନେଇ ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଗହମ ଗାଁର ଚାଷୀଙ୍କ ମନରେ ଅନେକ ଆଶା। ଗାଁର ଏହି ଦୁଇ ଯୁବକ ପୁରୁଣା ଭଙ୍ଗା ସ୍କୁଟରରେ ମାଖିଛନ୍ତି ଜୀବିକାର ରଙ୍ଗ। ପଡ଼ି ରହିଥିବା ପୁରୁଣା ସ୍କୁଟର ଇଞ୍ଜିନ, ହ୍ୟାଣ୍ଡେଲ, ବୁଲେଟ୍ର ଚେନ୍ ସକେଟ୍, ଆଇରନ୍ ଏଙ୍ଗେଲ ଓ ଚ୍ୟାନେଲ ବ୍ୟବହାର କରି ମାତ୍ର 7,000 ଟଙ୍କା ଖର୍ଚ୍ଚରେ ସେମାନେ ତିଆରି କରିଦେଇଛନ୍ତି ଜମିକୁ ସହଜରେ ଚାଷ କରିଦେବା ଭଳି ନିଆରା ଏକ ପାୱାର ଟିଲର। ପୁଅର ଏଭଳି ଉଦ୍ଭାବନ କମ୍ ଖର୍ଚ୍ଚରେ ଜମିକୁ ଚଷିବାରେ କାମ ଦେଉଛି ବୋଲି କହିଛନ୍ତି ଭାଗିରଥୀଙ୍କ ବାପା ଦେବରାଜ ବିଶ୍ୱାଳ। ନିଜର ତିନି ପିଢ଼ିଙ୍କ ନିକଟରେ ଏଭଳି ମେକାନିକ୍ ଆଇଡିଆ ଥିବା ଦେବରାଜ କହନ୍ତି, ପାୱାର ଟିଲର ଆଉ ଟ୍ରାକ୍ଟରର ପଇସା ଦେବା ଅପେକ୍ଷା ଆମର ଏତେ ଭଲ ଚାଷ ହେଉଛି। ଲିଟିରେ ତେଲ ପକାଇଦେଲେ କିଛି 900 ଟଙ୍କା 400-500 ଖଣ୍ଡ ବଞ୍ଚିଯାଉଛି। ତାକୁ ଦେବା ଅପେକ୍ଷା ଆମେ ଏତେ ଲିଟିରେ ପକାଇକି ନିଜ ସ୍ୱାଧୀନରେ ଯେତେବେଳେ ଚାହିଁଲୁ, ରାତି କ'ଣ, ପାହାନ୍ତି କ'ଣ, ଦିନ କ'ଣ, ଯେତେବେଳେ ଚାହିଁଲୁ ସେତେବେଳେ ନେଇକି ଚାଷ କଲୁ। ଭାଗିରଥୀ ଓ ପପୁନଙ୍କ ହାତ ତିଆରି ଏହି ଉପକରଣ ଅଖିଳେଶ୍ୱରରେ କରିପାରୁଛି ଚାଷ। ହ୍ୟାଣ୍ଡେଲ ଧରି ବାଟ ଦେଖାଇଦେଲେ ମାଡ଼ିଯାଉଛି ଗାଡ଼ି। ନିମ୍ନ ଭାଗରେ ସଂଯୋଜିତ 3ଟି ଲୁହା ଲଙ୍ଗଳ ମାଟିକୁ ଚିରି ଘାସକୁ ଓଲଟାଇ ଦେଉଛି। 1 ଲିଟର ତେଲରେ 2.5 ଗୁଣ୍ଠ ଜମି ଚାଷ ହୋଇପାରୁଥିବାରୁ ଏହା ଟ୍ରାକ୍ଟର ଓ ଟ୍ରିଲର ତୁଳନାରେ ଶସ୍ତା ହୋଇଥିବା କହନ୍ତି ଭାଗିରଥୀ। ପପୁନ ଓ ଭାଗିରଥୀ କହନ୍ତି ସେମାନେ ପେସାରେ ଡ୍ରାଇଭର। ଲକଡାଉନ କାରଣରୁ କାମ ନ ପାଇ ସେମାନେ ଚାଷ ଆଡ଼କୁ ମନ ବଳାଇଥିଲେ, କିନ୍ତୁ ଚାଷ ପାଇଁ ହଳ ବଳଦ ନଥିଲା। ଅଦରକାରୀ ଏକ ସ୍କୁଟରକୁ ପାୱାର ଟ୍ରିଲର କରି ବ୍ୟବହାର କରିହେବ ମନକୁ ଆସିବା ପରେ ଏଥିରେ ଲାଗିଲେ ଓ ସଫଳ ହେଲେ। ପାଠପଢ଼ାରେ ପଇସାପତ୍ର ଅଭାବରୁ ଗାଡ଼ିରେ ହେଲ୍ପରିଂ କଲୁ, ହେଲ୍ପର କଲା ପରେ ଗାଡ଼ି ଡ୍ରାଇଭର ହେଲୁ। ତାପରେ ଗାଡ଼ି ବନ୍ଦ ହେଇଯିବା ପରେ ଚାଷବାସ ପ୍ରତି ବାପାଙ୍କର ଧ୍ୟାନ ସେତେ ଦେହ ଖରାପରୁ ହେଇପାରିଲାନି, ତେଣୁ ଆମେ ନିଜେ ସ୍କୁଟର ଇଞ୍ଜିନ୍କୁ ଖୋଲି ରିପ୍ୟାରିଂ କରି ପାୱାର ଟ୍ରିଲର ରୂପେ ପରିଣତ କଲୁ। ଆମେ ପ୍ରାୟ 7 ବର୍ଷ ହେଲା ଗାଡ଼ି ଚଲାଉଛି, ଡ୍ରାଇଭିଂ କରେ। ଆଉ ଗାଡ଼ି ବନ୍ଦ ହେଇଗଲା ସେଠୁ ବସିକିରି ଚିନ୍ତା କଲି, ଜମି ସବୁ ପଡ଼ିଆରେ ହେଲା ବଳଦ ନାହିଁ, ସ୍କୁଟରରେ ଭାବିକିରି କରିଛି ଗୋଟେ ପାୱାର ଟ୍ରିଲର। 6,000-7,000 ଟଙ୍କା ଖର୍ଚ୍ଚ ହୋଇଛି ସ୍କୁଟର ବନେଇବା ପାଇଁ। ଅଭାବ ହିଁ ଉଦ୍ଭାବନର ଜନନୀ, ଫଳରେ ଏଭଳି ଘଟଣା ଦେଖିବାକୁ ମିଳିଛି ଭାଗିରଥୀ ବିଶ୍ୱାଳଙ୍କ କ୍ଷେତ୍ରରେ। 7,000 ଟଙ୍କା ବ୍ୟୟ କରି ପୁରୁଣା ସ୍କୁଟର ଇଞ୍ଜିନ୍ ସାହାଯ୍ୟରେ କରିଛନ୍ତି ଦେଶୀ ପାୱାର ଟିଲର। ନିଜ ଚାଷ ସହ ଅନ୍ୟମାନଙ୍କ ଚାଷ ପାଇଁ ହୋଇଛି ସହାୟକ, ଏ ଅଞ୍ଚଳ ପାଇଁ ପାଲଟିଛନ୍ତି ଉଦାହରଣ। ଅନୁଗୁଳ କଣିଆରୁ ଭାଗିରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।